ଜୟ ମା ଆଦିଶକ୍ତି। ତନ୍ତ୍ର ଏକ ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାଜ ମୋହିନୀ ତିଲକ, ଏହାର ନାଁରୁ ହିଁ ଜାଣିପାରୁଥିବେ କି ଏହାକୁ କେଉଁମାନେ ବ୍ୟବହାର କରୁଥିବେ। ଏକା ସମୟରେ ଅନେକ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପୂର୍ବରୁ ଅନେକ ରାଜା ମହାରାଜାମାନେ ମଧ୍ୟ ବ୍ୟବହାର କରୁଥିଲେ। ଏବେ ମଧ୍ୟ ଅନେକ ରାଜନେତାମାନେ, ବଡ଼ ବଡ଼ ଲିଡ଼ରମାନେ ଏହାକୁ ବ୍ୟବହାର କରିଥାନ୍ତି। ଏହା ବନସ୍ପତି ତନ୍ତ୍ର ଓ ଦୁର୍ଗା ତନ୍ତ୍ରର ସମ୍ମିଶ୍ରଣରେ ଏକ ବିଦ୍ୟା। ଏହି ମୋହିନୀ ତିଲକକୁ ଆପଣମାନେ ଲଗେଇ ଏକା ସହିତ ଅନେକ ଲୋକଙ୍କୁ ସାମୂହିକ ବଶୀକରଣ କରିପାରିବେ, ସାମୂହିକ ଆକର୍ଷିତ କରାଇ ପାରିବେ ନିଜ ଆଡ଼କୁ। ଆପଣମାନେ ଚାହିଁଲେ ଏହାକୁ ଆପଣମାନଙ୍କର ଦୋକାନର ବିକ୍ରି ବଢ଼ାଇବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏହା ଆପଣଙ୍କର କଷ୍ଟମରକୁ ବଢ଼ାଇବାରେ ସାହାଯ୍ୟ କରିବ। ଆପଣମାନେ ଯଦି କୌଣସି ଅଫିସ୍ ଯାଉଥିବେ କିମ୍ବା କୌଣସି ମିଟିଂ ଆଟେଣ୍ଡ କରିବା ପାଇଁ ଯାଉଥିବେ, ତେବେ ଏହି ତିଲକକୁ ଲଗେଇ ଯାଆନ୍ତୁ। ଦେଖିବେ, ସେଠାରେ ଆପଣଙ୍କର ଇମ୍ପୋର୍ଟାନ୍ସ ବଢ଼ିଯିବ। ଆପଣଙ୍କର କଥାକୁ ସମସ୍ତେ ଶୁଣିବେ, ଧ୍ୟାନ ଦେବେ, ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ତ ଚାଲନ୍ତୁ ଜାଣିବା କେମିତି ଏହି ତିଲକକୁ ଆମେ ଘରେ ବନେଇ ପାରିବା। ଏହି ତିଲକକୁ ବନେଇବାର ସବୁଠୁ ଉତ୍ତମ ତିଥି ହେଲା ବିଜୟା ଦଶମୀ। ଆପଣମାନେ ନବରାତ୍ରିର ବିଜୟା ଦଶମୀରେ ଏହି ତିଲକକୁ ଘରେ ବନେଇ ପାରିବେ କିମ୍ବା କୌଣସି ବି ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଆପଣ ଏହାକୁ କରିପାରିବେ। ସର୍ବପ୍ରଥମେ ଦଶମୀ ତିଥିର ସନ୍ଧ୍ୟାରେ ଆପଣମାନେ ଏକ ଅପମାରଙ୍ଗ ଗଛର ଚେରକୁ ସଂଗ୍ରହ କରନ୍ତୁ। ତାକୁ ଆଣି ଘରେ କଞ୍ଚା କ୍ଷୀରରେ ଗୋଟେ ଘଣ୍ଟା ବୁଡ଼େଇକି ରଖନ୍ତୁ। ଗୋଟେ ଘଣ୍ଟା ପରେ କ୍ଷୀରରୁ ବାହାର କରି ତାକୁ ଗଙ୍ଗା ଜଳରେ ଭଲ ଭାବେ ଧୋଇ ଦିଅନ୍ତୁ। ତାକୁ ଗୋଟେ ସାଲୁକନା ଉପରେ ରଖି ଧୂପ, ଦୀପ, ସିନ୍ଦୁର, ଫୁଲରେ ପୂଜା କରନ୍ତୁ ଏବଂ ମା ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ କି ହେ ମା, ମୁଁ ଏହି ଚେରକୁ ସର୍ବଜନ ଆକର୍ଷଣରେ ବ୍ୟବହାର କରିବା ପାଇଁ ଯାଉଛି, ତେଣୁକରି ଏହି ଚେରଟି ମୋ ପାଇଁ ସିଦ୍ଧି ହେଇଯାଉ କହି ଦିଆଯାଇଥିବା ମନ୍ତ୍ରକୁ ସେହିଦିନ 1008 ଥର ଜପ କରନ୍ତୁ। ଏହାପରେ ଏହି ଚେରଟି ସିଦ୍ଧି ହେଇଯିବ ଏବଂ ଆପଣମାନେ ଏହାକୁ ଶୁଖେଇ ଗୁଣ୍ଡ କରି ଶ୍ରୀ କର୍ପୂର ସହିତ, କିଛି ଶ୍ରୀ କର୍ପୂର ନେବେ, ତା ସହିତ ଏହି ଚେରର ଗୁଣ୍ଡକୁ ମିଶାଇ ରଖିଦିଅନ୍ତୁ। ଯେବେ ଆପଣଙ୍କର କୌଣସି ମିଟିଂକୁ ଯିବାକୁ ଥିବ କିମ୍ବା କୌଣସି ସଭାରେ ଆଟେଣ୍ଡ କରିବା ପାଇଁ ଥିବେ, ତେବେ ଆପଣମାନେ ଏହି ମିଶ୍ରଣକୁ ହାତରେ ଆଣି ସେହି ମନ୍ତ୍ରକୁ 108 ଥର ଜପ କରି ତିଲକ କରି ଯାଆନ୍ତୁ। ଆପଣଙ୍କ କାର୍ଯ୍ୟ ସଫଳ ହେବ। ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ ଆପଣଙ୍କୁ ଆଉ ଆପଣଙ୍କ କଥାକୁ ସେମାନେ ଇମ୍ପୋର୍ଟାନ୍ସ ଦେବେ। ଜୟ ମା ଆଦିଶକ୍ତି।